ନିକଟରେ ନିଟ୍ ରେଜଲ୍ଟର ପରୀକ୍ଷାଫଳ ପ୍ରକାଶ ପାଇଛି ଏବଂ ଯେଉଁ ଫଳାଫଳ ଆସିଛି ତାକୁ ନେଇ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାରିଛନ୍ତି। ବାରିପଦାର ଜଣେ ଛାତ୍ରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଇଏ ହେଉଛି ତାଙ୍କର ଘରେ ଅଛନ୍ତି, ଆମେ ସିଧାସଳଖ ଦେଖନ୍ତୁ ଇଏ କିଭଳି ଭାବରେ ଥିଲା ତାଙ୍କର ଏ ଜୀବନଯାତ୍ରା କିଭଳି ଭାବରେ ଥିଲା ଏବଂ ନିଟ୍ରେ ଆଜି ସିଏ 654 ରଖି କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଥମତଃ ମୁଁ ଆପଣଙ୍କ ମୁହଁରୁ ଆପଣଙ୍କ ନାମ ଜାଣିବାକୁ ଚାହିଁବି ଏବଂ ଏଇ ଯେଉଁ ଯାତ୍ରା ଥିଲା କେମିତି ଯାତ୍ରା ଥିଲା, ଆଜି ସବୁଠାରୁ ଅଧିକ ନମ୍ବର ରଖି ଜିଲ୍ଲାରେ କୃତକାର୍ଯ୍ୟ ହୋଇଛନ୍ତି, କେତେ କେମିତି ଲାଗୁଛି ବୋଲି କହିବେ। ମୋ ନାମ ସାଇନବିନ୍ଦା ସାହୁ, ଆଉ ମୋର ନିଟ୍ରେ 654 ଆଉଟ୍ ଅଫ୍ 720 ଆସିଛି, ତ ବହୁତ ଖୁସି ଲାଗୁଛି। ହାର୍ଡ଼ୱାର୍କ ତ କରିବା ପାଇଁ ହିଁ ଥାଏ, ୱିଦାଉଟ୍ ହାର୍ଡ଼ୱାର୍କ କିଛି ବି ଆମେ ଗେନ୍ କରିପାରୁନି, ତ ଏଇଟା ହାର୍ଡ଼ୱାର୍କ ପାଇଁ ହିଁ ମୁଁ କହିବି ହେଇଛି। ଆଉ ନିଟ୍ ପାଇଁ ବହୁତ କନସେପ୍ଟ କ୍ଲାରିଟିର ବି ବହୁତ ଇମ୍ପୋର୍ଟାନ୍ସ ଥାଏ, ତ କନସେପ୍ଟ କ୍ଲାରିଟି ଆଉ ହାର୍ଡ଼ୱାର୍କ ଦୁଇଟା ମିଶିଲେ ହିଁ ନିଟ୍ କ୍ଲାରିଫାଏ କରିହେବ। ନବନୀତ, ଆମେ ଗୋଟେ କଥା କହିବା, ଯେତେବେଳେ ତୁମେ ପାଠ ପଢ଼ୁଥିଲ ଆଉ ପ୍ଲସ୍ ଟୁ ସହିତ ଏକା ସାଙ୍ଗରେ ଦେଲ ନିଟ୍ ଦେଲ, ଅନେକ ଲୋକ ପିଲା ରହିଯାଆନ୍ତି ଏବଂ ତା ପାଇଁ ପ୍ରବେଶିକା ପାଇଁ ସେମାନେ ପୁଣି ପଢ଼ନ୍ତି ଏବଂ ତାକୁ ଦେଇଥାନ୍ତି, ଏବେ ଏକାଥରେ ପାସ୍ କଲ, କେମିତି ପରିଶ୍ରମ କରୁଥିଲ, ଏପଟେ କ୍ଲାସ୍ କରିବାକୁ ଏପଟେ ଇଏ ଗୋଟେ ଅଧିକା, କେମିତି ଲାଗୁଥିଲା? ଟିକେ ତ ହାର୍ଡ଼ୱାର୍କ କରିବା ପାଇଁ ହିଁ ପଡ଼ିବ, ମାନେ ସାଇମଲଟେନିୟସ୍ଲି ଦୁଇଟା ଜିନିଷ କଲା ମାନେ ଟିକେ ମାନେ ମେହନତ ଲାଗେ, କିନ୍ତୁ ତାକୁ ଧୀରେ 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 ସେଇଟା ମାନେ ରେଗୁଲାର ହେଇଯାଏ, ଗ୍ରାଜୁଆଲି କଲେ ହେଇଯିବ। ସବୁଠୁ ବଡ଼ କଥା ହେଲା କେଉଁଥିରେ କମିଗଲା ବୋଲି ଭାବୁଛ, ଅଧିକା ନମ୍ବର କ'ଣ କରିଥିଲା ଅଧିକା ନମ୍ବର ରଖିଥାନ୍ତ ବୋଲି ଭାବୁଥିଲ? ସବୁ ଠିକ୍ ଥିଲା, ମାନେ ଗୋଟେ କ୍ୱେଶ୍ଚନ୍ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏମିତି ଥାଏ କି କିଛି ସିଲି ମିଷ୍ଟେକ୍ ହେଇଯାଏ ଏକ୍ଜାମ୍ର ଏନ୍ଭାୟରନମେଣ୍ଟରେ, ତ ସେଇଟା ପାଇଁ ଏତେ ବି ଦୁଃଖ କରୁନି, କାହିଁକିନା ଯେତିକି ଭାବିଥିଲି ମୁଁ ସେତିକି ହିଁ ଆସିଛି, ତ ଠିକ୍ ଅଛି। ନିଶ୍ଚିତ ପକ୍ଷେ ଯେମିତିକି ଜାଣିଛନ୍ତି ଯେ ପ୍ରତ୍ୟେକ ପିଲାର ସଫଳତା ପଛରେ ବାପା ମାଆ ଯେଉଁ ଅଛନ୍ତି, ଯେଉଁ ଅଭିଭାବକ ଥାନ୍ତି, ତାଙ୍କର ସବୁଠୁ ବଡ଼ ପ୍ରଚ୍ଛଦପଟର କାହାଣୀ ତାଙ୍କ ପାଖରେ ଥାଏ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଝିଅ ବର୍ତ୍ତମାନ କୃତକାର୍ଯ୍ୟ ହୋଇଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଉଛି ସେ ଜିଲ୍ଲାର ବର୍ତ୍ତମାନ ସର୍ବାଧିକ ନମ୍ବର ରଖିଛି, କେମିତି ଲାଗୁଛି ଆଉ କ'ଣ କହିବି? ବହୁତ ଖୁସି ଲାଗୁଛି ଏବଂ ଏହା ମଧ୍ୟ ଆମେ ଏକ୍ସପେକ୍ଟ କରିଥିଲୁ ଯେ ତା'ର ସୁନିଶ୍ଚିତ ଭାବରେ ବହୁତ ଭଲ ନମ୍ବର ରହିବ ଏବଂ ନିଟ୍ ପାଇଁ ସେ 11th କ୍ଲାସ୍ରୁ ହିଁ ପ୍ରିପେୟାର୍ କରୁଥିଲା, ଯେଉଁଟାକି ତାକୁ ମୋର ଯେଉଁ ସାଇ ହାୟର ସେକେଣ୍ଡାରୀ ସ୍କୁଲ ତକତପୁର ବାରିପଦାରେ ଅଛି ସେଠିକାର ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ଟିଚର୍ମାନେ ତାକୁ ଦେଖୁଥିଲେ ପର୍ସନାଲି ଘରେ ଏବଂ ନିଜର ତା'ର ଡେଡିକେସନ୍ ଏବଂ ତା'ର ଇନଭଲ୍ଭମେଣ୍ଟ ଆଉ ତା'ର ଯେଉଁ କନସେନଟ୍ରେସନ୍ ପଢ଼ା ପ୍ରତି ଯେଉଁ ତା'ର କନସିଷ୍ଟେନ୍ସି ଥିଲା, କାହିଁକି ସେ 11th କ୍ଲାସ୍ର ପାଠ କମ୍ପ୍ଲିଟଲି 12th ପଢ଼ିଲା ବେଳେ ମଧ୍ୟ 12th ପାଞ୍ଚ ଘଣ୍ଟା 12th ପାଠ ପଢ଼ୁଥିଲା, 5 ଘଣ୍ଟା ସେ 11th ପାଠକୁ ସାଇମଲଟେନିୟସ୍ଲି ଜାନୁଆରୀ ପର୍ଯ୍ୟନ୍ତ ପଢ଼ୁଥିଲା ଏବଂ ତା'ପରେ ସେ ତା'ର ବୋର୍ଡ଼ ପରୀକ୍ଷା ପାଇଁ ଫେବୃଆରୀ ମାର୍ଚ୍ଚ ଦୁଇ ମାସ କନସେନଟ୍ରେଟ୍ କରିଥିଲା ଏବଂ ମାର୍ଚ୍ଚ 16 ତା'ର ବୋର୍ଡ଼ ପରୀକ୍ଷା ସରିଗଲା ପରେ ସେ କମ୍ପ୍ଲିଟଲି ନିଟ୍ ପାଇଁ ପୁରା ଟାଇମ୍ ଡିଭୋଟ୍ କରିଥିଲା ଏବଂ ଯେତିକି ପ୍ରାକ୍ଟିସ୍ ମେଟେରିଆଲ୍ ସେ ପ୍ରାକ୍ଟିସ୍ କରୁଥିଲା ସେଗୁଡ଼ା କେବଳ ଡାଉନଲୋଡ଼୍ କରି ମୁଁ ତାକୁ ସେ ଦେଉଥିଲା ମୋତେ ଏବଂ ମୁଁ ତାକୁ ଡାଉନଲୋଡ଼୍ କରି ତାକୁ ପ୍ରିଣ୍ଟ କରି ଦେଉଥିଲି, ଯେଉଁଗୁଡ଼ାକି ସିଏ ଡେଲି VST ଗୁଡ଼ା ଦେଉଥିଲା ଏବଂ ଯାହା ତା'ର ସ୍କୋରିଂ ଆସୁଥିଲା ତାକୁ ନିଜେ ତର୍ଜମା କରି ନିଜେ ତା ଦେହରୁ ଦେଖି କେଉଁ ପ୍ରୋସିଜିଓରରେ ଗଲେ ତାକୁ ଆହୁରି ବେଟର୍ ସ୍କୋରିଂ ହେବ ସେଥିପାଇଁ ସେ ଅଭ୍ୟାସ କରୁଥିଲା, ଯେଉଁଟାର ଫଳ ଆଜି ସେ ପାଇଛି ଏବଂ ତା'ର ହାର୍ଡ଼ୱାର୍କ ଏବଂ ଡେଡିକେସନ୍ ତାକୁ ଆଜି ରେଜଲ୍ଟ କରିବାରେ ସହାୟକ ହୋଇଛି। ନିଶ୍ଚିତ ପକ୍ଷେ ଯେମିତିକି ପ୍ରତ୍ୟେକ, ଆଜ୍ଞା ଗୋଟେ କଥା ରହିଛି, ଯେମିତି ଝିଅର କାହାଣୀ ପଛରେ ମାଆର ସବୁଠୁ ବଡ଼ ହାତ ଥାଏ ଏବଂ ଆପଣଙ୍କ ଝିଅ ଆଜି କୃତକାର୍ଯ୍ୟ ହୋଇଛି ଏବଂ ସର୍ବାଧିକ ନମ୍ବର ରଖିଛି ଜିଲ୍ଲାରେ, କେମିତି ଭାବୁଛନ୍ତି, କ'ଣ ଥିଲା ଆଶା, କ'ଣ ରଖିଥିଲେ ଆପଣ? ଆଶା ତ ସେ ନିହାତି ନିଟ୍ରେ ପାଇବ ବୋଲି। କ'ଣ ମାନେ ତା'ର କେମିତି ପରିଶ୍ରମ କରୁଥିଲା, ଘରେ କେମିତି ପଢ଼ୁଥିଲା, ଆପଣ ତାକୁ କେମିତି ତାକୁ ସମୟ ଦେଉଥିଲେ, କେମିତି କରୁଥିଲେ? ବହୁତ ପରିଶ୍ରମ ସେ କରିଥିଲା, ତା ପଛରେ ସମୟ ଦେଉଥିଲି ମୁଁ। ନିଶ୍ଚିତ ପକ୍ଷେ ସିଧାସଳଖ ଯେଭଳି ଭାବରେ ଦେଖୁଥିଲେ ତାଙ୍କର ବର୍ତ୍ତମାନ ଘରେ ମଧ୍ୟ ଜେଜେମା ଯେଉଁ କୁହାଯାଉଛି, ଜେଜେମା ଅଛନ୍ତି, ଜେଜେବାପା ଅଛନ୍ତି, ସମସ୍ତେ ଶିକ୍ଷା ପରିବାରରୁ ଯେହେତୁ ଆସିଛନ୍ତି, ଆମେ ଜେଜେମାଙ୍କୁ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣଙ୍କ ନାତୁଣୀ ଆଜ୍ଞା ବର୍ତ୍ତମାନ ଡାକ୍ତର ହେବ, ନିଟ୍ ପାସ୍ କଲା, କେତେ ଆନନ୍ଦ ଲାଗୁଛି, କ'ଣ କହିବେ? ବହୁତ ଖୁସି ଲାଗୁଛି, ବହୁତ ପରିଶ୍ରମ ସେ କରିଛି, ସେ ପରିଶ୍ରମର ଫଳ ପାଇଲା। କେତେ ଖୁସି ଲାଗୁଛି ଆପଣଙ୍କୁ? ଅତି ଖୁସିରେ କାନ୍ଦ ଆସୁଛି ପରା, ଭଲ କରୁ, ଦୀର୍ଘାୟୁ ହଉ, ନା ରଖୁ। ସେ ପାଠ ବର୍ତ୍ତମାନ କ'ଣ ଡାକ୍ତର ହେବ ସିଏ ଆପଣ ଭାବିଛନ୍ତି କ'ଣ? ନିଶ୍ଚିତ ପକ୍ଷେ ଖୁସିର ଅଶ୍ରୁ ଗୋଟେ ଅଲଗା ଥାଏ, ଆମେ ଜେଜେବାପା ମଧ୍ୟ ତାଙ୍କର ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ବର୍ତ୍ତମାନ ନାତୁଣୀ ଆଜ୍ଞା ଡାକ୍ତର ହେବ, ଭଲ ନମ୍ବର ରଖିଛି, ଜିଲ୍ଲାର ସର୍ବାଧିକ ନମ୍ବର ରଖିଛି, ବର୍ତ୍ତମାନ ଆଗକୁ ସିଏ
ବର୍ତ୍ତମାନ ଡାକ୍ତର ହେବ କେତେ ଖୁସି ଲାଗୁଛି? ଡାକ୍ତର ହେବାଟା ବଡ଼ କଥା ନୁହେଁ, ଶିକ୍ଷା ବିଭାଗର ଜଣେ ସେବାନିବୃତ କର୍ମଚାରୀ ଭାବରେ ଅନ୍ତତଃ ମୁଁ ଆଶା କରିବି, ଯାହାକି ମୋର ନୀତି ପିଲାଦିନରୁ ହି ଥିଲା କହିଲେ ଚଳେ। ସେ ଡାକ୍ତରଟିଏ ହଉ ଭଲ ଡାକ୍ତରଟିଏ ହଉ, ଦିନ ଦୁଃଖୀଙ୍କ ସେବାରେ ନିଜକୁ ନିୟୋଜିତ କରୁ, ପଇସା ପଛରେ ନ ଗୋଡ଼ୁ, ଏହା ମୁଁ ତାଠୁ ଆଶା କରୁଛି। ନିଶ୍ଚିତ ପକ୍ଷେ ସିଧାସଳଖ ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହୁଥିଲା, ଯେ ଯେଉଁ ରହିଛନ୍ତି ତାଙ୍କର ଯେଉଁ ଭାବରେ ଯେଭଳି ତାଙ୍କର ପଢ଼ାପଢ଼ି ଥିଲା ଏବଂ ସେ ଯେମିତି ଶିକ୍ଷା ବିଭାଗରୁ ଆସିଛନ୍ତି, ସେ ଶିକ୍ଷା ବିଭାଗରେ ରହିକରି ତାଙ୍କର ନାତୁଣୀ ଆଜି ଡାକ୍ତର ହୋଇଛନ୍ତି ଆଉ ଡାକ୍ତର ହୋଇକି ସଫଳତା ଅର୍ଜନ କରୁଛନ୍ତି, ଆମେ ନିଶ୍ଚିତ ପକ୍ଷେ କହିପାରିବା ଯେମିତି ତାଙ୍କର ଯେଉଁ ଭାବରେ ତାଙ୍କର ପାଠପଢ଼ା ଥିଲା ଏବଂ ଯେମିତି ତାଙ୍କର ନମ୍ବର ଆସିଛି ତାକୁ ନେଇକି ସମସ୍ତେ ବର୍ତ୍ତମାନ ଖୁସି ଏବଂ ଉତ୍ଫୁଲ୍ଲିତ ଅଛନ୍ତି ଏବଂ ଆମେ ଅର୍ଗସ୍ ନ୍ୟୁଜ୍ ପରିବାର ତରଫରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ବାରିପଦରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।